ସୁର ରାଉତରାକୁ ବିରୋଧ, ତା ପୁଅମାନଙ୍କୁ ବିରୋଧ, ତା ଖାନଦାନକୁ ବିରୋଧ, ଯୋଉ ପୁଅ ସେ ତ ଯେତିକି ତା ପୁଅ ଅଛନ୍ତି ତାର। ଏଠି ଗୋଟା ଲୋକ ଦଳ ବିରୁଦ୍ଧରେ ଭାଷଣ ଦଉଛି, ତା ପୁଅକୁ ବିଜେଡ଼ିରେ ମିଶେଇଲା, ସେ କଂଗ୍ରେସ ବିରୁଦ୍ଧରେ ଭାଷଣ ଦଉଛି, କଂଗ୍ରେସ ମାନେ ବିଜେଡ଼ିର ପ୍ରଚାର କରୁଛି, ପୁଣି ଗୋଟେ ଜାଗା ମାଫିଆକୁ ଆଣିକି ଭର୍ତ୍ତି କରୁଛି ଏଠି ଜଟଣୀ କଂଗ୍ରେସକୁ ନଷ୍ଟ କରିବା ପାଇଁ। ସୁର ରାଉତରା ଆଉ କିଏ, ସଂଗ୍ରାମ କେଶରୀ ରାଉତରାୟ। 1990 ମସିହାରୁ ଇତିହାସ ହେଉଛି ଜଟଣୀରେ, ଯେତେବେଳେ କଂଗ୍ରେସର ନେତାକୁ ବାଡ଼େଇକିରି ତଡ଼ି ଦେଇଥିଲା ଶରତ ପାଇକରା, ଲଢ଼େଇ କରିକିରି ପୁଣି ନେଇକି 95 ଏମ୍ଏଲ୍ କରିଥିଲି। ଇଏ ସେଇ ଗୋଟୁଆ ରାଉତରା ଦାବି ହକ ମୋର କଂଗ୍ରେସ ଟିକେଟ, ଯିଏ ଏଠୁ କଂଗ୍ରେସ ଟିକେଟ ନେଇକି ଯିବ ଏଇ ଭୁବନେଶ୍ୱର ଅଫିସରୁ ଜଟଣୀ ପର୍ଯ୍ୟନ୍ତ ପହଞ୍ଚି ପାରିବନି। ସୁର ରାଉତରାକୁ ବିରୋଧ, ତା ପୁଅମାନଙ୍କୁ ବିରୋଧ, ତା ଖାନଦାନକୁ ବିରୋଧ, ଯୋଉ ପୁଅ ସେ ତ ଯେତିକି ତା ପୁଅ ଅଛନ୍ତି ତାର କରିଥିଲେ ଜଟଣୀ ପାଇଁ କିଛି କରିଥିଲେ କରିଥିଲେ ଆମକୁ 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 ଜବାବ ଦେଇଥିଲେ, ଆମକୁ ଜବାବ ଦେଇଥିଲେ ଯେ ମୋ ପୁଅମାନେ ଚାକିରି କରିଛନ୍ତି ମତେ ଜିତେଇ ଦେ, ଆର ଥର ଗୋଟେ ତାର ଛାଡ଼ିବି। ସୁର ରାଉତରା ହଁ, ଆରେ ଭୋଟ ଶେଷ ଥର ପରା ଗୋଟେ ଲୋକ କହୁଛି ମୋର ଯିବି ଅଛି ଯିବି କାଲି ଲାଷ୍ଟ ଟାଇମ ଭୋଟ ମତେ ଦେଇଦିଏ ଆଉ ଠିଡ଼ା ହେବିନି, ମୋ ବୁଥରେ ଠିଡ଼ା ହବ କହିଥିଲେ। ଆମେ ଅଛୁ, ଆମେ ସମ୍ମାନ ଜଣେଇକିରି କଂଗ୍ରେସ ଭବନକୁ ଆସୁନଥିଲୁ, ସେ ମନା କଲେ ରାଜନୀତି କରିବୁନି, ଆମେ ଏଣ୍ଟ୍ରି ହେଲୁ, ଏଣ୍ଟ୍ରି ହେଲୁ ବୋଲି ନୁହଁ, 5 ଥର କାଉନସିଲର 22 ଚେୟାରମ୍ୟାନ, 2 ଥର ଚେୟାରମ୍ୟାନ, ଏବେ ବି କାଉନସିଲର ଅଛି। ହଁ, ଯେତେବେଳେ ଜିତିନଥିଲେ 19 ଇଲେକ୍ସନ ଲଢ଼ୁଥିଲେ ସେତିକିବେଳେ କହିଥିଲେ, ବର୍ତ୍ତମାନ ଦୂତରାଷ୍ଟ୍ର ସାଜିଛନ୍ତି, ପୁତ୍ର ମାଡ଼ି ଯାଇଛି, ସେ ଘରେ ବସିକି ପଇସା ଡିଲ୍ କରିକି ଦଉଛନ୍ତି, ଆକୁ ତାକୁ ଜମି ମାଫିଆକୁ ଟିକେଟ କହୁଛନ୍ତି ଆସ ତମେ ନିଅ। ଆରେ ଭାଇ, ଏତେ ଯୋଜନା ଚାଲୁଛି, ବିଜେଡି କେମିତି ଜିତିବ ବୋଲି ଦେଖା ହେଇଛି, ଆପ୍ଲାଏ କରିଛି, ସବୁ ହେଇଛି ହେଲା। ଆମେ ବର୍ତ୍ତମାନ କଣ ଦେଖା ହେବୁ ଯେ ଆମେ ଏଠି ଅଫିସରେ ଅଛୁ, ସମସ୍ତଙ୍କୁ ଦେଖା ହେଇ କହୁଛୁ।